ବାବୁ ବେଗଟା ଦେ ବାଣ ଦିଟା ଆଣିବି। ବାପା ମୁଁ ଏଥର ବାଣ ଆଣିବିନି। କାହିଁକି? ମୋ ପାଇଁ ବାଣ ଆଣିବା ଅପେକ୍ଷା ସେଇ ପଇସାରେ ତମ ପାଇଁ ଭଲ ଶାଢୀ ଆଣ। ତମେ ଶାଢୀ ପିନ୍ଧିଲେ ମତେ ବହୁତ ଖୁସି ଲାଗିବ। ଯା ହଉ ଭଲ କଥାଟେ କହିଛୁ। ହଉ ହଉ ହଉ। ବଢିଆ କାମ ଦେଲା ଚିରା ସାଟା କିଛି ଜାଣି ପାରିଲାନି ଆଉ ଅଭିନୟଟା ବେଶ ଜମିଗଲା ବେ। ବାଣ ବି ବଞ୍ଚିଗଲା। ବଢିଆ ହେଲା। ସବୁ ଶୁଣିଛି ଶୀଘ୍ର ଯା ମୋ ପାଇଁ ଟିକିଲି ବାଣ ରସୁଣ ବାଣ ରକେଟ ତାଳ ଫୁଟୁକା ସବୁ ନେଇକି ଆସ।